ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବଡ଼ ହିନ୍ଦୋଳ ଗ୍ରାମର 70 ବର୍ଷର ବୟସ୍କ ସ୍ୱପ୍ନା ଦେହୁରି ଏବଂ ତାଙ୍କର ସ୍ତ୍ରୀ ବୁଧୁବାରୀ ଦେହୁରୀଙ୍କୁ ତାଙ୍କ ପୁଅ ବହୁ ନିଶାଗ୍ରସ୍ତ ହୋଇ ମାରପିଟ କରି ଘରୁ ବାହାର କରିଦେଇଥିଲେ। ଏ କଥା ମୁଁ 4 ଜୁଲାଇ 15ରେ ଜାଣିପାରିଲି ଏବଂ ଆସି ଘଟଣା ବୁଝିଲା ପରେ ଜଣାପଡ଼ିଛି ଯେ ଘରୁ ତଡ଼ିବା ସହିତ ତାଙ୍କଠାରୁ ତାଙ୍କର ଅନ୍ତୋଦୟ କାର୍ଡ଼କୁ ଛଡ଼ାଇ ନେଇ ଅନ୍ୟତ୍ର ତାଙ୍କ ପୁଅ ବନ୍ଧା ପକାଇ ଦେଇଛି। ନିଜ ଘରେ ନ ରହିକି ଏଠି କାହିଁକି ରହୁଛନ୍ତି? ଦୁଃଖ ଲାଗଲା ବୋଲି ସେ ପୁଅ ତ ନିକାଲଲା ବୋଲି ଏଥିଲେ ଭଣ୍ଡ ସନ୍ଡ କୁଦିକିରି ଆଉ ନହେଲେ ଏଠା ଆସିକି ରହିଥିଲି। କେତେ ଜଣ ପୁଅ ଆପଣଙ୍କ? ପୁଅ ତ ଗୋଟେ ଆଉ ଝିଅ ଯୋଡ଼େ ତ ପର ଘରକୁ ଦେଇଛି ଆଉ ସେମାନେ ଆଉ ପୁଷିବେ ମୋତେ। ହେଲେ କ'ଣ ତୁମକୁ କହିଲେ ଯେ ତୁମେ ଘର ଛାଡ଼ି ପଳେଇ ଆସିଲ? ସେମାନେ କହିଲେ କି ତୁ ଏଇଟା ରହିଲେ ଖାଇବାକୁ ନାଇଁ ଦେବାକୁ କିଛି ନାହିଁ, ତୁ ତ କାର୍ଡ଼ ନେଇକିରି ସବୁ ଇଆଡ଼େ ସିଆଡ଼େ କଲୁ, ସେ କାର୍ଡ଼ଟା ଆଣିକିରି କିଣିକିରି ଦେ ତୁ ହେଲେ ସିନା ହେଟା ବୋଲି ବୋଇଲି ଯେ ସେ କାର୍ଡ଼ ବି ବର୍ଷେ ହେଲା ନା ନାଇଁ ଦେବାକୁ ମୋତେ ସେ ଚାଉଳଟା ସେ ଖାଉ। ଚାଉଳ କାର୍ଡ଼ କାହା ନାଁରେ ଥିଲା? ମୋ ନାଁରେ। କିଏ ନେଇଗଲା ସେଇଟା? ତା ମାଆଠୁ ଛଡ଼େଇ ନେଲା। ନେଇକିରି କାହାକୁ ଦେଲେ? ସେ ନେଇକିରି ଦେଇଛି ଜୟହରେ କି କାହାରେ ଦେଇଛି। ମୁଁ ମଧ୍ୟ ଅନୁଭବ କଲି ଯେ ଯଦି ତାଙ୍କ ପାଇଁ ପ୍ରଥମେ ଖାଦ୍ୟ ବ୍ୟବସ୍ଥା ନ କରାଯାଏ ତାହେଲେ ହୁଏତ ବୁଢ଼ାବୁଢ଼ୀଙ୍କର ଶାରୀରିକ ଅବସ୍ଥା ଯାହା ଅଛି ଅନାହାରର ମୃତ୍ୟୁ ହୋଇଯାଇପାରେ। ତେଣୁ ମୁଁ ପ୍ରଥମେ ତାହା ଗୁରୁତ୍ୱ ଦେଇ ସଙ୍ଗେ ସଙ୍ଗେ ଏକ ଭିଡ଼ିଓ ବନାଇଲି ଆଉ 6 ଜୁଲାଇ 2015ରେ ଏହି ଭିଡ଼ିଓର ସମାଧାନ ହୋଇ ସ୍ୱପ୍ନ ଦେହୁରୀକୁ ତାଙ୍କର ଅନ୍ତୋଦୟ କାର୍ଡ଼ ମିଳିଥିଲା ଏବଂ ସେହି କାର୍ଡ଼ ଜରିଆରେ 35 କେଜି ଚାଉଳ ମଧ୍ୟ ମିଳିଥିଲା। ନା ମୁଁ ତ ଆଗରୁ ଜାଣିନି, ଆଜି ଆପଣଙ୍କ ଜରିଆରେ ମୁଁ ସେଟା ଜାଣିବାକୁ ପାଇଲି ଯେ ତାର ପୁଅ କେଉଁଠି କାର୍ଡ଼ ନେଇ ବନ୍ଧା ଦେଇଛି। ତା ଦରଖାସ୍ତ ଦେଖି ମୁଁ ସାଙ୍ଗେ ସାଙ୍ଗେ ଯାଇ ଦେଖିଲି ଯେ କାର୍ଡ଼ ବି ମଧ୍ୟ ଆସିଥିଲା ଯୋଗାଣ ସେବା ପାଖକୁ ଆଜି 5 ତାରିଖ ନା ଚାଳ ବଣ୍ଟା ହେଉଛି ବୋଇଲେ ସେଠି ମୁଁ ସାଙ୍ଗେ ସାଙ୍ଗେ ସେ କାର୍ଡ଼ଟା ଆଣିକିରି ସ୍ୱପ୍ନ ଧରିକି ଦେଇଦେଲି ଆଉ ସେ ମଧ୍ୟ ଆଜି ଚାଳ ନେବ ବୋଲି ଭାବୁଛି। ଆଜି ତମକୁ କାର୍ଡ଼ ମିଳିଗଲା, ତମ ଚାଉଳ ମିଳିଲା, ତ ତମକୁ କେମିତି ଲାଗୁଛି? ଚାଉଳ ନାହିଁ ମିଳିଲା ଆଜିକୁ ଟିକେ ଦୁଃଖ ଲାଗୁଥିଲା ଆଉ ମିଳିଲାକୁ ଟିକେ ସୁଖ ଲାଗିଲା। ଦିନ ହେଲେ 4 ଦିନ ହେଲେ ତ ମାସ ଲାଗିବ ଆମେ ଖାଇବୁ। କେମିତି ମିଳିପାରିଲା ଏତେ ଜଲ୍ଦି ବୋଲି ଭାବୁଛ? କାହା ଦ୍ୱାରା ମିଳିପାରିଲା? ଦ୍ୱାରା ହେଇକି ମିଳିଛି ଆଉ ନହେଲେ କାହିଁକି ସବୁ ଜାଗା ଲୋକ ପରେ ଭକ ଭକ ଦେଖୁଥିଲା ଏହା ପରେ ପରେ ମଧ୍ୟ ତାଙ୍କର ପୁଅ ଯେଉଁ ନିଶାଖୋର ହୋଇ ମାରପିଟ କରିଥିଲେ ଗାଳିଗୁଲଜ କରିଥିଲେ ସେ ଫେରି ଆସି ତାଙ୍କ ବାପା ମାଆଙ୍କୁ ତାଙ୍କ ନିଜ ଘରକୁ ଡାକି ନେଇଥିଲେ ଏବଂ ବର୍ତ୍ତମାନ ମିଳିମିଶି ବାପା ମାଆ ପୁଅ ବୋହୁ ସମ୍ପୂର୍ଣ୍ଣ ପରିବାର ଗୋଟିଏ ରୋଷେଇରେ ରହି ଗୋଟିଏ ଘରେ ରହି ଖାଇପି ଖୁସିରେ ଚଳୁଛନ୍ତି। ତେଣୁ ଏବେ ପୁଅ ବୋହୂଙ୍କ ସାଙ୍ଗରେ ଗୋଟେ ରୋଷେଇରେ ଖାଉଛ? ଏବେ ମାନେ ଉଭୟ ମିଶିକିରି ରହୁଛ ଖୁସିରେ? ଖୁସି ଲାଗୁଛି? ଖୁସି ନାଇଁ ଲାଗବ। ତେଣୁ ମଦର ପ୍ରଭାବରେ ମଣିଷର କି ପରିସ୍ଥିତି ହୁଏ, ବୃଦ୍ଧା ବୃଦ୍ଧାମାନଙ୍କର କି ପରିସ୍ଥିତି ହୁଏ ଏଥିରୁ ଆମେ ଅନୁଭବ କରୁଛେ। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏ ନିଶା କୁ ତ୍ୟାଗ କରିବା ପାଇଁ ଅଭିଯାନ ଆରମ୍ଭ କରନ୍ତୁ ଏବଂ ଉତ୍ତମ ବୁଝାମଣାରେ ଘରେ ମିଳିମିଶି ରୁହନ୍ତୁ। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।